ଆସନ୍ତୁ ଆମେ ଜାଣିବା +2 ଆଡ଼ମିସନ୍ ବିଷୟରେ। କେମିତି +2 ଆର୍ଟ୍ସ, କମର୍ସ, ସାଇନ୍ସ ଆଡ଼ମିସନ୍ କରିବେ? କାରଣ ଏବେ 10th ପିଲାଙ୍କର ପରୀକ୍ଷା ସରିଲା ଆଉ ସେମାନେ ପାସ୍ କରି +2ରେ ନାଁ ଲେଖାଇବେ। ପ୍ରଥମେ ଆମେ ଗୁଗୁଲକୁ ଯିବା ଆଉ ସର୍ଚ୍ଚ କରିବା +2 ଆଡ଼ମିସନ୍। ତାପରେ ସେଠି ଗୋଟେ ଆସିବ ହାୟର ସେକେଣ୍ଡାରୀ ଏଜୁକେସନ୍। ସେଠି ଲେଖା ହେଇଛି, ତଳେ ଲିଙ୍କ୍ ଥିବ ସାମ୍ସ ଏଜୁକେସନ୍। ଯେଉଁମାନେ ନୂଆ ପିଲା, ସେମାନେ ନ୍ୟୁ ଷ୍ଟୁଡେଣ୍ଟରେ କରିବେ, ମାନେ ନୂଆ ରେଜିଷ୍ଟ୍ରେସନ୍ ଯିଏ କରିଛନ୍ତି, ନୂଆ ରେଜିଷ୍ଟ୍ରେସନ୍ କରିବେ। ଆଉ ଯିଏ ଏକ୍ଜିଷ୍ଟିଂ କରିଛନ୍ତି, ସେ ଏକ୍ଜିଷ୍ଟିଂ ରେଜିଷ୍ଟ୍ରେସନ୍ କରିବେ। ଯେହେତୁ ମୁଁ ଆଗୁଆ ରେଜିଷ୍ଟ୍ରେସନ୍ କରିଦେଇଥିଲି, ତ ମୁଁ ସେଇଟା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଲଗ୍ଇନ୍ କଲି ଏବଂ ସେଥିରେ ମୋ ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଦେଲି ଆଉ ସେଥିରେ ତା ତଳେ ମୋ କ୍ୟାପଚା ଦେଲି। କାରଣ ମନେ ରଖନ୍ତୁ, ଇମେଲ୍ ଆଉ ମୋବାଇଲ୍ ନମ୍ବର ଜମା ମିସ୍ କରିବେନି। କାରଣ ଯଦି ନ ମିସ୍ କରିବେ, ଦେନ୍ ପରବର୍ତ୍ତୀରେ ଆଡ଼ମିସନ୍ କଲେ ବହୁତ ଅସୁବିଧା ହେବ। ତ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଦେଲା ପରେ ଆପଣଙ୍କୁ ଏ ପେଜ୍ ଖୋଲିଯିବ। ଏଠି ତଳେ ବାଁ ପଟେ ଦେଖିବେ, ଲେଖା ହେଇଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଯିବେ। ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ ଖୋଲିଯିବ, ଯେଉଁ ପେଜ୍ରେ ଆପଣ ଡିଟେଲ୍ ଆଡ଼ମିସନ୍ ପାଇଁ ପାଇବେ। କମନ୍ ଆପ୍ଲିକେସନ୍ ଫର୍ମ, ଏଠି ଆପଣ କେଉଁ ବୋର୍ଡ଼ରୁ କରିବେ? ବିଏସ୍ଇ ଓଡ଼ିଶା ତ ଆମର ଦେବା, ଓଡ଼ିଶା ପିଲା। ସିଲେକ୍ଟ ଇୟର୍ ପାସିଂ, ଆନୁଆଲ୍ କି ସପ୍ଲିମେଣ୍ଟାରୀ। ତାପରେ ଆପଣ 10thର ରୋଲ୍ ନମ୍ବର ଏପଟେ ଦେବେ। ତାପରେ ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ ଆପଣଙ୍କର blood group, religion, date of birth, ଯାହା ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଆଡ୍ରେସ୍, କେଉଁ ପରମାନେଣ୍ଟ ଆଡ୍ରେସ୍ ଦେବେ, କେଉଁଠି କରେସ୍ପଣ୍ଡେନ୍ସ ହେବ, ସେଇଟା ଦେବେ। ତାପରେ ଆପଣ ପ୍ରଫେସନ୍ ଡିଟେଲ୍ ଦେବେ, ମାନେ ଯେଉଁ ଇଏ ଦେବେ। ଆପଣ ଯଦି ରିଲିଜିଅନ୍, ମାନେ ଓବିସି, ଜେନେରାଲ କୋଟା ଟାଇପ୍ର, ସେଇ ସବୁ ଦେବେ। ଜେନେରାଲ ହେଲେ ଆପଣ 300 ଟଙ୍କା, ନନ୍ ଜେନେରାଲ ହେଲେ ଆପଣ 200 ଟଙ୍କା, ତାପରେ ଆଉ ପିଡବ୍ଲ୍ୟୁ ହେଲେ ଜିରୋ। ତାପରେ ଆଉ ସମସ୍ତଙ୍କ ପାଇଁ ତ 300 ଟଙ୍କା ସମାନ। କେବଳ ଏସ୍ ଟି, ଏସ୍ ସି ପାଇଁ 200 ଆଉ ପିଡବ୍ଲ୍ୟୁ ପାଇଁ ଜିରୋ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଲାଗିବ। ତାପରେ ଆପଣ ୱେଟେଜ୍ ମାର୍କ ଲାଗିବ, ଯେମିତି ଆପଣ କେଉଁ ଏନ୍ସିସି ନେଇଛନ୍ତି କି ସେ ସବୁ ସ୍ପୋର୍ଟସ୍ ରିଲେଟେଡ଼୍। ଆଉ ତାପରେ 10th board ଆପଣଙ୍କର କେତେ ମାର୍କ ଥିଲା, କ'ଣ ଥିଲା, ସବୁ ସେଇଟା ଦେବେ। ତାପରେ ଆପଣ ବାପା ମାଆଙ୍କ ଇନକମ୍ କ'ଣ, ମାଆଙ୍କ ଇନକମ୍ କ'ଣ, ମା ହାଉସ୍ ୱାଇଫ୍, ସବୁ ସେଥିରେ ମେନସନ୍ କରିବେ। ଆଉ ମେନସନ୍ କରିସାରିଲା ପରେ ଆପଣଙ୍କର କେତେ ଆନୁଆଲ୍ ସାଲାରୀ ହେଉଛି, ସେଇଟା ବି ଆପଣ ଦେବେ। ଆନୁଆଲ୍ ସାଲାରୀ ଦେଲା ପରେ ଆପଣଙ୍କର ଯେଉଁ ମାନେ ସ୍କୁଲରୁ ପାସ୍ ଆଉଟ୍, ସେ ସ୍କୁଲ ବିଷୟରେ ଆପଣ ଡିଟେଲ୍ ଦେବେ। ଆଉ ଡିଟେଲ୍ ଦେଲା ପରେ ଆପଣ କେଉଁ କଲେଜରେ ପଢ଼ିବେ। ଆପଣ ମିନିମମ୍ ପାଞ୍ଚଟି ଆଉ ମ୍ୟାକ୍ସିମମ୍ 10ଟି କଲେଜକୁ ଚୁଜ୍ କରିପାରିବେ ଆଉ ତାକୁ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିପାରିବେ। ଆପଣ ପାଞ୍ଚଟି କି 10ଟି କଲେଜ ଭିତରେ ଅଧିକା ଚୁଜ୍ କରିପାରିବେ। ମିନିମମ୍ ପାଞ୍ଚଟି ସିଲେକ୍ଟ କରିବେ। କେଉଁ କ୍ଲାସ୍, କ'ଣ ନେବେ, କ'ଣ ବହି, କ'ଣ ଆପଣ କୋଟା ରଖିବେ, କ'ଣ ନାହିଁ, ସବୁ ଆପଣ ରଖିପାରିବେ ଆଉ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଏଇ ଗୋଟେ ସରିଲା ପରେ ଏଠି ଲେଖିବେ, ସେକେଣ୍ଡ ଅପସନ୍ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ କ୍ଲିକ୍ କରିକି, ମୁଁ ଚୁଜ୍ କରିନି, ଦେଖୁନି। ସେକେଣ୍ଡ ଅପସନ୍ କଲେ ଆପଣ ପାଞ୍ଚଟି ଅପସନ୍ କରିବେ। ତାପରେ ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିସାରିଲା ପରେ ତା ପୂର୍ବରୁ ଏଠି ଦେଖିବେ, ଫଟୋ ଅପଲୋଡ଼ କରିବେ। ଆପଣଙ୍କର କରେଣ୍ଟ ବ୍ଲାକ୍ କଲର୍ ଫଟୋ କରେଣ୍ଟର, ସେଇଟା ଅପଲୋଡ଼ କରିବେ, ଯାହାଦ୍ୱାରା କି ଆପଣଙ୍କ ଫର୍ମ ଫିଲ୍ଅପ୍ ସକ୍ସେସ୍ ହୋଇପାରିବ। ଏଇଟା ଥିଲା +2 ଆଡ଼ମିସନ୍ କେମିତି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିପାରେ ଆଉ ଆପଣ ଏ ଭିଡ଼ିଓ ବିଷୟରେ ଜାଣିପାରେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବେ।